ଥରେ ଜଣେ ସନ୍ନ୍ୟାସୀ କିଛି ଶିଷ୍ୟଙ୍କୁ ଧରି ପାହାଡ଼ ଚଢ଼ି ଏକ ଦୂର ସ୍ଥାନକୁ ଯାଉଥିଲେ। ପାହାଡ଼ିଆ ରାସ୍ତାଟି ଥିଲା ବନ୍ଧୁର ଏବଂ ଯାତ୍ରା ଥିଲା କ୍ଲେଶଦାୟକ। କିଛି ବାଟ ପାହାଡ଼ ଚଢ଼ିଲା ପରେ ସନ୍ନ୍ୟାସୀ ଦେଖିଲେ ଯେ ଗୋଟିଏ କିଶୋରୀ ତା ପିଠିରେ ଏକ ସାନ ପିଲାକୁ ଲୁଗାରେ ବାନ୍ଧି ଉପରକୁ ଉଠୁଛି। ସନ୍ନ୍ୟାସୀଙ୍କ ଶିଷ୍ୟମାନେ କହିଲେ, ଦେଖନ୍ତୁ, ଛୋଟ ଏବଂ କୁଶକାୟା ଝିଅଟିଏ କେମିତି ଗୋଟେ ପିଲାର ବୋଝ ବୋହି ଚାଲିଛି। ତାର ବାପା ମା କେତେ ନିର୍ଦ୍ଦୟ ସତେ। ଜଣେ ଶିଷ୍ୟ କହିଲେ, ଏ କଠିନ ପାହାଡ଼ ଚଢ଼ା ଆମକୁ ବାଧୁଛି। ତା ଅର୍ଥ ସେହି ଝିଅଟିର ଅବସ୍ଥା କ'ଣ ହେଉଥିବ? ଏ କଥା ଶୁଣି ସନ୍ନ୍ୟାସୀ ଝିଅଟିକୁ କହିଲେ, ମା, ତୁମେ କୁଆଡ଼େ ଯାଉଛ? ଝିଅଟି କହିଲା, ପାହାଡ଼ ଉପର ଏକ ଗାଁରେ ମୋର ଘର, ସେଠାକୁ ଯାଉଛି। ସନ୍ନ୍ୟାସୀ କହିଲା, ଆରେ ଆମେ ବି ତ ସେଇ ଗାଁକୁ ଯାଉଛୁ। ହଉ ହେଲା, ତୁମେ ଜଣେ ଛୋଟ ପିଲା, ପୁଣି ତା ଉପରେ ଏ ସାନ ପିଲାର ବୋଝ ତୁମକୁ ବାଧୁ ନାହିଁ। ଦିଅ, ସେହି ପିଲାକୁ ଆମକୁ ଦିଅ, ଆମେ ତାକୁ ଧରିବୁ। ଝିଅଟି ଅଳ୍ପ ହସି କହିଲା, ଆଜ୍ଞା, ଏ ହେଉଛି ମୋର ସାନ ଭାଇ। ସାନ ଭାଇ କେବେ ମୋ ଲାଗି ବୋଝ ହୋଇପାରେ? ଏହି ପଦକ କଥାରେ ସନ୍ନ୍ୟାସୀଙ୍କ ଆଖି ଖୋଲିଗଲା। ସେ କ୍ଷଣେ ଠିଆ ହୋଇଗଲେ। ଓ, ଝିଅଟିର ସେହି ଧାଡ଼ିକ କଥାରେ କେତେ ଗୂଢ଼ ଅର୍ଥ ଭରି ରହିଥିଲା। ସନ୍ନ୍ୟାସୀ ବୁଝିଲେ ଯେ କୌଣସି କାମରେ ଶ୍ରଦ୍ଧା ଥିଲେ ତାହା ବୋଝ ଭଳି ଲାଗେ ନାହିଁ।